दर्शक बंधु चलंतु प्रतियोगिता को आगु को बढ़ाइबा आ वर्तमान आमर एई स्वरर मंच को निमंत्रण करबा आमर आगामी प्रतियोगी को आ से हेउछंती उपासना साहू से आसी छंती मयूरभंज रु ଖୁସି ଅଛ ନର୍ଭସ୍ ଅଛ ମନ ଭିତରେ କଣ ଜଣାପଡ଼ୁନି ବହୁତ
ବୋଥ। ଆଚ୍ଛା ଠିକ୍ ଅଛି, ତାହେଲେ ତମ ମନରେ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ଆମେ ଏକଦମ କ୍ଲିୟର କରିଦେବା। ସେ ବୋଥ ରଖିବାନି, ଆମେ ଖାଲି ଖୁସି ରଖିବା। ଓକେ ଆଜ୍ଞା, ତାହେଲେ ପ୍ରଥମେ ତ ଜାଣିବାକୁ ଚାହିଁବି ଜଜେସଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଆଚ୍ଛା ତମେ କହିପାରିବ ଏ ଗୀତର ମ୍ୟୁଜିକ୍ ଡାଇରେକ୍ଟର କିଏ? ଆଜ୍ଞା, କିଏ? ପ୍ରେମାନନ୍ଦ ସାର। ଆଉ ଗୀତିକାର କିଏ? ଅରୁଣ ମନ୍ତ୍ରୀ ସାର। ଆଉ ଗୀତ ଗାଇଛନ୍ତି କିଏ? ନମିତା ଅଗ୍ରୱାଲ ମ୍ୟାମ। ଯାହା ହଉ, ଇନଫର୍ମେସନ୍ କରେକ୍ଟ କରିକି ରଖିଛ। ତାହେଲେ ପ୍ରଥମେ ଜାଣିନେବା ଆମ ଜଜେସମାନଙ୍କ ଠାରୁ, ତାଙ୍କୁ ତମ ଗୀତ କେମିତି ଲାଗିଛି। ଆରମ୍ଭ କରିବି ଶିକୁନି ଭାଇନା ଆପଣଙ୍କ ପାଖରୁ। ଗୀତର ଫିଲ୍ ଆଉ ତାର ମେଲୋଡ଼ି ଲାଗିଲା, କିନ୍ତୁ ମୋତେ ଲାଗୁଛି ମୁଁ ସେ ଅରିଜିନାଲ ଗୀତ ମୁଁ ଶୁଣିନି, କିନ୍ତୁ ତ ଅରିଜିନାଲ ଗୀତର ଓପନିଂ ଯେଉଁ ଲାଇନ୍ରେ ଫାର୍ଷ୍ଟ ଲାଇନ୍ଟା କ'ଣ ଥିଲା? ଯେଉଁ ଦୁଃଖ ଯଦି ଏତେ ଲେଖି ଲୋକ ପାଳେ, କିନ୍ତୁ ସେ ଫାର୍ଷ୍ଟ ଲାଇନ୍ର ଫାର୍ଷ୍ଟ ଗୋଟେ ଜାଗାରେ ମୁଁ ଭାବୁଛି ସାର୍ ସେୟା ନଥିବ ଯେଉଁଟା ଅରିଜିନାଲ ଭଏସ୍ରେ ଥିବ। ଓପନିଂରେ ମୋତେ ଲାଗିଲା ସେଗୁଡ଼ା କାମଟା ମୁଁ ଶୁଣିନି ଅରିଜିନାଲ ଗୀତଟା। ସେ ଥରୁଟିଏ ଦିଅ କାମଟା, କାମଟା ଟିକେ ଆଉଥରେ କଲ ଦେଖିବା। ଥରୁଟିଏ ଛାଡ଼, ତ ମୋ କହିବା କଥା ସେଇ ଜାଗାଟାରେ ଯେଉଁ ଜାଗାରେ ସମର୍ପଣ ଯେଉଁ ଜାଗାରେ ପଞ୍ଚଟା ସେଟା ମୋତେ ମିସ୍ ଲାଗିଲା ଓପନିଂରେ। ଗୀତା ଆପା ଆପଣଙ୍କ କମେଣ୍ଟସ୍? ଉପାସନା, ଏସବୁ ଜିନିଷ କୁହାହେଉଛି କେବଳ ତୁମେ ଗୋଟେ ଭଲ ସିଙ୍ଗର ପାଇଁ, ଆଉ ତୁମ ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ହେଉ ସେଇଥିପାଇଁ ଏସବୁ ଜିନିଷ କୁହାହେଉଛି। ଆକୁ କେବେ ଖରାପ ଇଏରେ ଗ୍ରହଣ କରିବନି, ଏଇଟା ଗୋଟେ ଶିଖିବା ମଞ୍ଚ ବର୍ତ୍ତମାନ ହୋଇଯାଇଛି। କିଏ ନମିତା ଅଗ୍ରୱାଲ ହେବ ସେଇଟା ଆମେ କେହି ବି ଜାଣିନେ। ତୁମେ ଯେଉଁ ଦେଇଥିଲ ମାନେ ସେ ଯେଉଁ ଲାଇନ୍ଟା ସ୍ଥାୟୀଟା ଖାଲି କଥାରେ କହିଲ, କ'ଣ ଅଛି? ଦିଅ ଦେଖା। ହଁ, ଦିଅ ଦେଖା ପରେ ଯେଉଁ କାମଟା କରୁଥିଲ ସେଟା ବହୁତ ସୁନ୍ଦର କାମଟା, ମାନେ ସେ ସୁନ୍ଦର କାମ ଭିତରେ ଟିକେ ମାନେ କ୍ଲିନ୍ ହେଉନଥିଲା କାମଟା। ଯଦି କ୍ଲିନ୍ ନ ହେଉଛି ସେ କାମଟା ଛୋଟ କରିଦେଇପାର ତୁମେ, କିନ୍ତୁ ଯଦି କ୍ଲିନ୍ ନ ହେଉଛି ସେଟା ସୁରରୁ ଖସିଯିବ। ତେଣୁ ସବୁବେଳେ ବହୁତ ଥର ଶୁଣିବ ଗୀତଟାକୁ, ବହୁତ ଥର ଶୁଣିଲେ ନିଶ୍ଚିନ୍ତ ସେ କାମ କ୍ଲିନ୍ ହେବ। କିନ୍ତୁ ଓଭରାଲ୍ ମାନେ ଏମିତି ଲାଗିଲାନି, ଆମେ ଭିତରେ ପଶୁଛୁ ବୋଲି ଅନ୍ୟମାନେ କିଏ ଶୁଣିଲେ କହିବେନି ଯେ ଏଇଟା ଖରାପ ହେଇଛି ବୋଲି, ଟୋଟାଲ୍ ଭଲ ଲାଗିଲା। ଟୋଟାଲ୍ଟା ଦେଖିବାକୁ ଗଲେ ବହୁତ ବଢ଼ିଆ ଲାଗିଲା। ଅଲ୍ ଦ ଭେରି ବେଷ୍ଟ, ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ବିଶେଷ ଜଜ୍ ଯିଏ ଅଛନ୍ତି ସୁବାଷ ଭାଇନା, ଆପଣଙ୍କ କମେଣ୍ଟସ୍ ଜାଣିବାକୁ ଚାହିଁବୁ। ଟୋଟାଲ୍ ତ ମୋତେ ବହୁତ ଭଲ ଲାଗିଲା, ସବୁଠାରୁ ବେଷ୍ଟ ତାର ସିଙ୍ଗିଂ ଭିତରେ ହେଉଛି ହାଇ ପିଚ୍ କୁ ସେ ସୁନ୍ଦର ଭାବରେ ଯାଇପାରୁଛି ଏବଂ ହାଇ ପିଚ୍ରେ ଯାଇକି ମଧ୍ୟ କନଫର୍ମ କରିକି ଆସିପାରୁଛି। ମୁଁ ସବୁବେଳେ କହିଛି ପ୍ରତି ଶବ୍ଦରେ ପ୍ରତି ଅକ୍ଷରରେ ସୁର ଅଛି, ତା ମାର୍କ କରିବା ପାଇଁ ପଡ଼େ। ହଁ ଆଜ୍ଞା ସାର୍, ତମେ ସେଇ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚି ଯାଇଛ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଏଇ କଥା ସବୁ ବୁଝିପାରିବ, ସେଇଥିପାଇଁ କହୁଛି ଭଲ ଭାବରେ ପ୍ରାକ୍ଟିସ୍ କର ଏବଂ ପ୍ରତି ପାହାଚରେ ଗୋଡ଼ ଥାପିଲା ବେଳକୁ ଗୋଡ଼କୁ ଷ୍ଟ୍ରଙ୍ଗଲି ଥାପ, ଯେମିତି ଖସି ନଯାଏ କି ମୁଡ଼ି ହେଇ ନଯାଏ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ବିଶେଷ ଅତିଥି ଅରୁଣ ଭାଇ, ଆପଣଙ୍କ କମେଣ୍ଟସ୍ ଜାଣିବାକୁ ଚାହିଁବୁ। ଉପାସନା, ଆଜ୍ଞା ସାର୍, ତମ ପାଖରେ ପୂଜା ଥାଳି ଅଛି, ଫୁଲ ଅଛି, ଚନ୍ଦନ ଅଛି, ତୁଳସୀ ଅଛି, ଧୂପ ଦୀପ ଅଛି, ଆଉ ଟିକେ ଉପାସନା ଦରକାର, ମାନେ ଉପାସନାର ଆଉ ଟିକେ ଉପାସନା ହେଲେ ନିଶ୍ଚିତ ଭାବରେ ଯେଉଁ ସଖାଙ୍କୁ ଖୋଜୁଛ ସେ ସଖା ନିହାତି ଦେଖାଦେବେ। ସେତିକି ଆଶା ବିଶ୍ୱାସ ଅଛି, କାରଣ ତମଠୁ ଆଶା କରିବା ନିହାତି ଜରୁରୀ। ତେବେ ଏଇ ଗୀତ ଲେଖିଲା ବେଳେ ମୋର ଗୋଟେ ସ୍ମୃତିଟିଏ ଅଛି। ଆକ୍ଚୁଆଲି ମଣିଷ ଜୀବନରେ ବହୁତ ସମୟରେ ଅନେକ ଦୁଃଖ ଆସେ, ମଣିଷ ଯିଏ ବି ହଉ, ଯେଉଁ ସ୍ତରରେ ଥାଉ, ଯେଉଁ ଜାଗାରେ ଥାଉ, ଦୁଃଖ ନିଶ୍ଚିତ ଭାବରେ ଆସେ। ଏମିତି ଏକ ସମୟ ଦୁଃଖ ସମୟ ଭିତରେ ଯେତେବେଳେ ଗତି କରୁଥାନ୍ତି ମ୍ୟାଡ଼ାମ, ସେହି ସମୟରେ ଏ ଗୀତଟି ଲେଖା ହେଇଥିଲା ସଖାଙ୍କ ପାଇଁ। ସମର୍ପଣ ଭାବ, କିଛି ନିବେଦନ, କିଛି ଆବେଦନ। ସେ ସମୟ କଥା ମନେ ପଡ଼ିଲେ ଦେହ ଶୀତେଇ ଯାଉଛି ଏବଂ ନିହାତି ଭାବରେ ସେ ଗୀତକୁ ସମସ୍ତେ ଭଲ ପାଇଛନ୍ତି ଏବଂ ମ୍ୟାଡ଼ାମ ଯେତେବେଳେ ଗାଉଥିଲେ ସେତେବେଳେ କାନ୍ଦି କାନ୍ଦି ଗାଇଛନ୍ତି, ମୋର ମନେ ଅଛି। ତେଣୁ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ତୁମକୁ ମଧ୍ୟ ସୁଖ ଦିଅନ୍ତୁ। ତୁମେ ଯେମିତି ଗାଇ ଚାଲିଥାଅ, ତୁମ ଉପାସନା ସେତିକି ରହୁ ଯେମିତି ତୁମ ସଖା ତୁମକୁ ଦେଖାଦେବେ। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ମହାଜଜେସଙ୍କ ଠୁ ଜାଣିବାକୁ ଚାହିଁବି ଶାନ୍ତି ମ୍ୟାଡ଼ାମ। ଗୀତଟି ମୋତେ ବହୁତ ଭଲ ଲାଗିଲା, ଥ୍ୟାଙ୍କ ୟୁ। କିନ୍ତୁ ଜଜ୍ମାନେ ଯାହା କହିଲେ ତୁମର ଶିକ୍ଷଣୀୟ, ବହୁତ ଭଲ ଗାଉଛ, ହେଲେ ମଧ୍ୟ ତା ଭିତରେ ବହୁତ ଜିନିଷ ଛାଡ଼ି ଯାଉଛ। ଭଲ ପାଇଁ ସବୁ କୁହାହେଉଛି, ଉତ୍ତରତର ଉନ୍ନତି ପାଇଁ ନମିତା ମ୍ୟାଡ଼ାମ ଯେମିତି ସେ ଗୀତଟି ଗାଇଛନ୍ତି ପରଫେକ୍ଟ, ସେଇଭଳି ଗାଇବାକୁ ଚେଷ୍ଟା କର। ତା'ଠୁ ବେଟର ଗାଇଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିସ୍ ଜାରି ରଖିବ। କେଉଁଠି ଖସୁଛି, କେଉଁଠି ଷ୍ଟାଣ୍ଡ
ରହିବା କଥା, କେଉଁଠି ସୁର ଲାଗୁନି, ସେଗୁଡ଼ାକ ପ୍ରତି ଧ୍ୟାନ ଦେବ, କିନ୍ତୁ ବଢ଼ିଆ ଲାଗୁଛି। ଧନ୍ୟବାଦ, ଥ୍ୟାଙ୍କ ୟୁ। ବହୁତ ବହୁତ ଧନ୍ୟବାଦ। ଏବେ ନମିତା ମ୍ୟାଡ଼ାମ୍ଙ୍କୁ ପଚାରିବା, ମ୍ୟାଡ଼ାମ୍ ଆପଣଙ୍କର କମେଣ୍ଟସ୍। ଏ ଗୀତଟା ମାନେ ଯେମିତି ଅରୁଣ କହିଲେ, ଯେମିତି ଆଜ୍ଞା ବହୁତ ଦୁଃଖରେ ଥିଲେ ସେତେବେଳେ ପ୍ରଭୁଙ୍କୁ କହିଲି, ମାନେ ସଖା ଭାବଟା ସେତେବେଳେ ଆସିଥିଲା ଯେ ତାଙ୍କର ତମେ ମୋତେ ତମର ସଖୀ କରିନିଅ, ମୋତେ ଦୁଃଖ ତ ଦେଉଛ ସୁଖ ବି ଦେଉଛ ସବୁ ମୁଁ ସହିଯିବି, ତମେ ଥରେ ମୋର ସଖା ହେଇଯାଅ। ତ ସେଇ ଗୀତଟା ଏତେ ମୋର ବହୁତ ହାର୍ଟଚିଂ ଗୀତ ସେଇଟା, ଆଉ ସିଏ ବହୁତ ଭଲ ଗାଇଲା, ମୁଁ ସେଇଥିରେ ହିଁ ଭିଜି ଯାଇଥିଲି। ମୁଁ ଆକ୍ଚୁଆଲି କିଛି ଶୁଣିପାରିଲିନି ତାର କେଉଁଠି ଭୁଲ ତାର କେଉଁଠି ଠିକ୍, ତ ମୁଁ ସରି, ମୁଁ ସେଥିରେ ପୁରା ଇଏ ହେଇଯାଇଥିଲି, ସେ ଗୀତରେ ଭିଜି ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। थैंक यू मैम, थैंक यू सो मच। भरपूर मनोरंजन पई सिद्धार्थ टीवी, सिद्धार्थ भक्ति एवं सिद्धार्थ गोल्ड आज ही निजो केबल किंबा डीटीएच ऑपरेटर को कॉल करी सब्सक्राइब करंतु। तीनटी चैनल मासिक मात्र 16 टका रे।